ଢେଙ୍କାନାଳ ଜିଲ୍ଲା ଗଞ୍ଜା ବ୍ଲକ ଅନ୍ତର୍ଗତ ମନ୍ଦାର ଗ୍ରାମରେ ଘଟିଯାଇଛି ଗୋଟିଏ ଅଭାବନୀୟ ଘଟଣା। ଆଜି ସକାଳେ ମନ୍ଦାର ଗ୍ରାମର ଦେଉଳି ସାର କରୁଣାକର ମଲ୍ଲିଙ୍କୁ ଲାଗିଯାଇଛି ସର୍ଟ ସର୍କିଟ, ଯାହାର ତାଙ୍କ ମୃତ୍ୟୁ ଘଟିଛି। ଚାଲନ୍ତୁ ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରି ବୁଝିବା ତାଙ୍କର ମତ କ'ଣ। ସାର୍ ଆପଣଙ୍କ ପରିଚୟଟି? ସରପଞ୍ଚ ମନ୍ଦାର ଗ୍ରାମ ପଞ୍ଚାୟତ, ଦିଲ୍ଲୀପ ନାଁ ଦିଲ୍ଲୀପ କୁମାର ସାହୁ। ମୁଁ ସକାଳୁ ଖବର ପାଇଲି ଯେ ଆମ ଗ୍ରାମର ଦେଉଳି ସାହି ଗ୍ରାମର ଏଇ ଯେଉଁ କରୋନା ହେଉଛି, ସକାଳୁ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଛନ୍ତି। ପ୍ରକୃତରେ କାଲି ସନ୍ଧ୍ୟା ଯେଉଁ ଝଡ଼ ତୋଫାନ ହୋଇଥିଲା ସେଥିରୁ ତାର ଗୋଟେ ଛିଡ଼ିଥିଲା, ଛିଡ଼ିକି ସେ ପିଲାର ବେକରେ ମାନେ ଆମର ଛାତିରେ ଲାଗିକି ସେ ସକାଳୁ ମୃତ୍ୟୁବରଣ କରିଛି। ଆମେ ଆମର ଗାଁ ଗ୍ରାମବାସୀମାନେ ଭାଇମାନେ ସହଯୋଗରେ ଏପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରୁଛୁ। ବର୍ତ୍ତମାନ ବି କୌଣସି ପ୍ରଶାସନର ସହଯୋଗ ନାହିଁ, କେବଳ ହିଁ ଆମର ଆଇଏସ୍ଆର୍। ଯେହେତୁ ଆପଣ ପଞ୍ଚାୟତର ସର୍ବେସର୍ବା, ପ୍ରକୃତରେ ଆପଣ ଯେଉଁ ତାର ଲାଗିକି ମୃତ୍ୟୁବରଣ କଲେ ଆପଣ ଦାୟୀ କାହାକୁ? ଦାୟୀ ଇଞ୍ଜିନ ବାଲାଙ୍କୁ କହିବା ଆମେ, ଇଞ୍ଜିନ ବାଲାଙ୍କୁ ଦେବା ଯିଏ ହିଁ ତାଙ୍କର ହ୍ୟାଣ୍ଡେଲ କରୁଛନ୍ତି। ଏଇଟା ଆମର ଯେଉଁ ଇଞ୍ଜିନ ବାଲା କହୁଛନ୍ତି ଆମର ଷ୍ଟ୍ରକ୍ଚର୍ ପର୍ଯ୍ୟନ୍ତ ଲାଇନ୍ ଦେବାର ଅଛି, ତାପରେ ଆମର ଗାଁ ଗହଳି ଯେଉଁ ଏଲ୍ଟି ହେଉଛି ଆମର ଶିଶୁ ବାଲା ନେବାର ଅଛି, ତାଙ୍କର ଯିଏ ବି ଯେଉଁ ଡିପାର୍ଟମେଣ୍ଟ ନିଅନ୍ତୁ। କିନ୍ତୁ ଆମର ବର୍ତ୍ତମାନ ସଫର ସେଇ ଲୋକ ଆପଣଙ୍କ ପରିଚୟ କହିଲେ ମୁଁ ଶ୍ରୀ କାପାକ ପ୍ରସାଦ ବିହାରୀ। ଆଜି ଆଜି ଯେଉଁ ରାସ୍ତା ରୋକ ହେଇଛି କ'ଣ ପାଇଁ? କରୁଣାକର ମଲ୍ଲିଙ୍କର ସକାଳ ଭୋରୁ ସେ ଘରୁ ବାହାରିବାରେ ତାର ଛିଡ଼ିଥିବାର ଦେହାନ୍ତ ହେଇଛି। ଆଚ୍ଛା ଆପଣ କ'ଣ ଦାବି କରିଛନ୍ତି? ଆମର ଦାବି ହେଉଛି ଆକ୍ଚୁଆଲି ସେ ତାଙ୍କର ବାପା ମରିଯାଇଛନ୍ତି ଏବଂ ତାଙ୍କର ମାଆ ହେଉଛି କିଡ଼ନୀ ରୋଗୀ ଏବଂ ପୁଅଟିଏ ଝିଅଟେ, ତେଣୁ ତାଙ୍କ ପରିବାର ଶେଷ ତରଫରୁ ଗୋଟେ ସ୍ଥାୟୀ ପ୍ରତିକାର ଗୋଟେ ଚାକିରି ଦିଆଯାଉ ଏବଂ ତାଙ୍କୁ ତାଙ୍କ ସ୍ତ୍ରୀ ମାଆ ଚଳିବା ପାଇଁ ଗୋଟେ ସ୍ଥାୟୀ ପ୍ରତିକାର କମ୍ପାନ୍ସେସନ୍। କରୁଣାକର ମଲ୍ଲିଙ୍କର ମୃତ୍ୟୁ ହେଲା ତାର ଲାଗିକି ହେଲା, ଆପଣ ମୁଁ ମନ୍ଦାର ଗ୍ରାମ ପଞ୍ଚାୟତ ଦେଉଳି ସାହି ଗ୍ରାମର ୱାର୍ଡର ସଭାପତି କରୁଣାକର ମଲ୍ଲିକ ଯୋଉ ଦେହାନ୍ତ ହେଇଛନ୍ତି ଇଲେକ୍ଟ୍ରିକ ସର୍କିଟରେ, ତାଙ୍କ ର ସକାଳ ସେଇ ସମୟରେ ମୁଁ ଘରେ ଥିଲି। କିଛି ସମୟ ପରେ ଚିତ୍କାର ଲୋକମାନଙ୍କର ବଡ଼ ବଡ଼ ହୋ ହାଲା ପାଟିଶୁଲା, ମୁଁ ମୋ ପଦାକୁ ବାହାରି ଆସି ଦେଖିଲା ଭିତରେ ସେ ଲୋକଟି ଦୌଡ଼ିକିରି ଗଲା ପରେ ଲୋକ ମୁଁ ଆଡ଼େଇକିରି ଭିତରେ ପଶିଲା ବେଳକୁ ଲୋକଟି ଛଟ ଛଟ ହେଉଛି ତାଙ୍କ ଛାତିରେ ଆଘାତରେ। ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି? ଆମର ଦାବି ସେ ଯେହେତୁ ତାଙ୍କର ତା ଘରର ଉତ୍ତରାଧିକାରୀ ସେ କରୁଣାକର ବେହେରା, ଏ କରୁଣାକର ମଲ୍ଲିକ ନିଜେ ଥିଲେ, ତାଙ୍କ ବାପା ପିଲା ମାନେ ତାଙ୍କର ଡେଥ୍ ହେଇଯାଇଛନ୍ତି 10-15 ବର୍ଷ ତଳେ। ତାଙ୍କ ମାଆ ଜଣେ କିଡ଼ନୀ ରୋଗୀ, ତାର ଭୂମିହୀନ ଆଉ ଏସି ଲୋକ, ଯେହେତୁ ଏସି ଲୋକ ଦାରିଦ୍ର୍ୟ ଶ୍ରେଣୀର ଲୋକ, ତା ପାଖରେ କେହି ନାହାନ୍ତି ସାହାଯ୍ୟ କରିବା ପାଇଁ। ତେଣୁ ଆମେ ପ୍ରଶାସନକୁ ଚାହୁଁଛୁ ତାର ମ୍ୟାକ୍ସିମମ୍ 5 ଲକ୍ଷ ଟଙ୍କା ତା ପରିବାରକୁ ମାନେ କ୍ଷତିପୂରଣ ଦିଆଗଲେ, ସେହି ପଇସାରେ କିଛି ମାନେ ଚଳି ତା ମାନେ ଚଳିବେ, ତାଙ୍କ ପିଲା ପରିବାର ପାଠ ପଢ଼ିବେ, ତାଙ୍କ ପଢ଼ିବା ପାଇଁ ପିଲାମାନଙ୍କୁ କିଛି ବି ସାହାଯ୍ୟ କରାଯାଉ ସରକାର ସହାୟତାରୁ। ଯେହେତୁ ସେ ଜଣେ କିଭଳି ଆଜି ଦୁଃଖ ଲାଗୁଛି, ଆଜି ରାସ୍ତା ରୋକର 2-3 ଘଣ୍ଟା ହେଲା ପରେ ମଧ୍ୟ ପ୍ରଶାସନ କାରଣ ପ୍ରଶାସନ ସ୍ତରରୁ ନ ଆସିବାର କାରଣ ହେଉଛି ଦଳିତ ପାଇଁ ଆଜି ପ୍ରଶାସନ ଶୁଣୁନି। ସେଥିପାଇଁ ଆଜି ମନ୍ଦାରବାସୀ ଆଜି ଟୋଟାଲ ଦିନ ମାନେ ଏଠି ରାସ୍ତା ରୋକ କରିବେ ବୋଲି ମତ ଦେଉଛନ୍ତି। ତେଣୁକରି ଏ କରୁଣାକର ମଲ୍ଲିଙ୍କୁ ଜଲ୍ଦି ନ୍ୟାୟ ମିଳୁ ଏବଂ ତାଙ୍କ ପରିବାର ପାଇଁ ପ୍ରତିପୋଷଣ ପାଇଁ ପ୍ରଶାସନ ବୁଝୁ, ଏହା ହିଁ ସେମାନଙ୍କର ଅଭିଯୋଗ। ମୁଁ ଢେଙ୍କାନାଳରୁ ଉଦୟ କୁମାର ପ୍ରଧାନ ଅଭିତକ ନ୍ୟୁଜ।